ବନ୍ଧୁତ୍ୱ ଏପରି ଏକ ଭାବତ୍ୱ ଓ ଭଲ ପାଇବା, ସେମାନେ ପରସ୍ପର ପ୍ରତି ଡେଡ଼ିକେଟେଡ଼୍ ଥାନ୍ତି। ଏହା ଏକ ମନ ଓ ଭାବନା ଦୁଇଟି ଜୀବନର। ଏହା ଯେତେ ଯାହା ଅଘଟଣ ହେଉ ବା ଜୀବନରେ ବାଧାବିଘ୍ନ ଆସୁ, ସେମାନେ ଅତୁଟ ରହିଥାନ୍ତି। ଏହା ନା ଦେଖେ ଜାତି, ବର୍ଣ୍ଣ, ଲିଙ୍ଗ ନା କୌଣସି ସମସ୍ୟା। ଦୃଢ଼ ବନ୍ଧନରେ ବାନ୍ଧି ରହିବାକୁ ବନ୍ଧୁତ୍ୱ ବା ଜଣେ ଅନ୍ୟ ଜଣଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଥାଏ। ଆଉ ଏଭଳି ବନ୍ଧୁତ୍ୱ ଦେଖିବା ଅତି ବିରଳ ଆଜିକା ସମୟରେ। ତଥାପି ଜଣେ ବନ୍ଧୁତ୍ୱ ବା ସେ ବିବାହ ସମ୍ପର୍କ ହେଉ, ତ୍ୟାଗରେ ହିଁ ତିଷ୍ଠି ରହିଥାଏ ଏବଂ ପରସ୍ପରର ସାଧୁତା ବାଦ ରହେ। ଜଣେ ପ୍ରକୃତ ବନ୍ଧୁ ପାଇବା ସେ ସୌଭାଗ୍ୟଶାଳୀ ବା ଭାଗ୍ୟଶାଳୀ। ଆଉ ଏକତା ହିଁ ବଡ଼ ବଳ ବା ଭାଗ୍ୟଶାଳୀ। ଜଣେ ବନ୍ଧୁ ଅନ୍ୟ ଜଣେ ବନ୍ଧୁ ପାଇଁ ଖରାପ ଚିନ୍ତା କରିପାରେ ନାହିଁ। ବନ୍ଧୁତ୍ୱରେ ସନ୍ଦେହ, ହିଂସା, କପଟ ନଥାଏ। ପରସ୍ପରକୁ ସୁରକ୍ଷା ଦେବାର ମନୋଭାବ ରହିଥାଏ। ଆଉ ସର୍ବଶେଷରେ ଏହା କହିବି, ବନ୍ଧୁତ୍ୱର ବନ୍ଧନ ବହୁତ ମୂଲ୍ୟବାନ ଏବଂ ଗୋଟେ ସମ୍ପର୍କ ଭଲ ଉତ୍ତମ ବନ୍ଧୁ ବା ବିବାହ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ କେବଳ ହିଁ କେବଳ ତ୍ୟାଗ କରିବା ଏବଂ ପରସ୍ପରର ସାଧୁତାରେ ହିଁ ତିଷ୍ଠି ରହିଥାଏ। ହଁ ଆଜ୍ଞା, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ଆମର ଆଜିର କାର୍ଯ୍ୟକ୍ରମଟି ବା ଉପସ୍ଥାପନାଟି କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ ଏବଂ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବେଇ ଦିଅନ୍ତୁ, ଯାହାଫଳରେ ପ୍ରତିଦିନର ନୋଟିଫିକେସନ୍ ବା ଭଲ ଭଲ ଭିଡ଼ିଓ ଆପଣ ଦେଖିବାକୁ ପାଇବେ, ଯାହା ଆପଣଙ୍କୁ ସଚେତନତା ବା ସୁରକ୍ଷା ବା କିଛି ଜ୍ଞାନ ପ୍ରଦାନ କରିପାରିବ। ଧନ୍ୟବାଦ।